ନେତାଜୀ ଜୟନ୍ତୀ ଭାଷଣ। ଆଜି ଆମ ବିଦ୍ୟାଳୟରେ ସୁଭାଷ ବୋଷଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ ମୋତେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯାହା କଥାରେ ମେଘାସନରେ ମେଘ ଗର୍ଜୁଥିଲା, ମହାନଦୀରେ ରକ୍ତର ଢେଉ ଉଠୁଥିଲା, ନିଆଁଗିଳା ଚର୍ଚ୍ଚିଲ ହାତରୁ ଅଧାଜଳା ସିଗାରେଟ୍ ଖସି ପଡ଼ୁଥିଲା, ୱାଭେଲର ରକ୍ତଚାପ ବଢ଼ିଯାଉଥିଲା, ସେ ଥିଲେ ସୁଭାଷ ଚନ୍ଦ୍ର ବୋଷ, ଯାହାର ଜନ୍ମ ଅଛି ହେଲେ ମୃତ୍ୟୁ ନାହିଁ। 1897 ମସିହା ଜାନୁଆରୀ 23 ତାରିଖ କଟକର ଓଡ଼ିଆ ବଜାରରେ ଜନ୍ମ। ବାପା ସୁନାମଧନ୍ୟ ଓକିଲ ଜାନକୀନାଥ ବୋଷ, ମା ପ୍ରଭାବତୀ ଦେବୀ। ନିଜ ଗାଁ ପଶ୍ଚିମବଙ୍ଗର କାଜଲିଆ ହେଲେ ମଧ୍ୟ ରହୁଥିଲେ କଟକର ଓଡ଼ିଆ ବଜାରରେ। ଓଡ଼ିଆ ବଜାରରେ ତାଙ୍କର ନିଜସ୍ୱ ଘର ଥିଲା। କେନ୍ଦ୍ରାପଡ଼ା ଅଞ୍ଚଳରେ ଜମିଦାରୀ ଥିଲା। ସୁଭାଷ ରେଭେନ୍ସା କଲେଜିଏଟ୍ରୁ ମ୍ୟାଟ୍ରିକ୍ ପାସ୍ କଲେ। ସମଗ୍ର ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅଧିକାର କଲେ। ତାପରେ କଲିକତାର ପ୍ରେସିଡେନ୍ସି କଲେଜରେ ପାଠପଢ଼ା। BA ପାସ୍ ପରେ ICS ଦେଇ ସୁଭାଷ ଚତୁର୍ଥ ସ୍ଥାନ ଅଧିକାର କଲେ। ପିଲାଦିନର ସାଙ୍ଗ ଥିଲେ ମହାନଦୀର ପାଣି, ମହାନଦୀର ବାଲି, ଓଡ଼ିଆ ବଜାରରେ ହିନ୍ଦୁ ମୁସଲମାନ ସାଙ୍ଗ। ପ୍ରଧାନ ଶିକ୍ଷକ ବେଣୀମାଧବ ଦାସ ଥିଲେ ସୁଭାଷ ବୋଷଙ୍କ ଦିଗଦର୍ଶକ। ଇଂଲଣ୍ଡରୁ ଫେରିବା ପରେ ସୁଭାଷ ବୋଷ ଅସହଯୋଗ ଆନ୍ଦୋଳନରେ ହ୍ରାସ ଦେଲେ। ବଙ୍ଗଳାର ଗାଁ ଗଣ୍ଡା ବୁଲି ଛାତ୍ର, ଶିକ୍ଷକ, କୃଷକ ଓ ଶ୍ରମିକମାନଙ୍କୁ ଅସହଯୋଗରେ ଯୋଗ ଦେବାକୁ ଆହ୍ୱାନ ଦେଲେ। ଉଗ୍ର ଜାତୀୟ ବୀର ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କ ଡାହାଣ ହାତ ଥିଲେ ସୁଭାଷ ଚନ୍ଦ୍ର ବୋଷ। ଇଂରେଜ ବିରୋଧରେ ପ୍ରକାଶିତ ଫରୱାର୍ଡ ସମ୍ବାଦପତ୍ରର ସୁଦକ୍ଷ ସମ୍ପାଦକ ଥିଲେ ସୁଭାଷ ଚନ୍ଦ୍ର ବୋଷ। ତାଙ୍କ ଜ୍ୱାଳାମୟୀ ଅଗ୍ନିବର୍ଷୀ ଭାଷଣରେ ବିଶ୍ୱବାସୀ ଉଦ୍ବୁଦ୍ଧ ହେଲେ। ମନଛୁଆଁ କଥା, ରକ୍ତତତା ଗୀତ ସମସ୍ତଙ୍କୁ ଆକୃଷ୍ଟ କଲା। ସେଥିପାଇଁ ସୁଭାଷ ଦୁଇ ଥର ଜାତୀୟ କଂଗ୍ରେସର ଅପ୍ରତିଦ୍ୱନ୍ଦ୍ୱୀ ସଭାପତି ହେଲେ। ଇଂରେଜ ବିରୋଧୀ କାର୍ଯ୍ୟକଳାପ ଯୋଗୁଁ ତାଙ୍କୁ ଆରେଷ୍ଟ କରାଗଲା। ନିଜ ଘରେ ନଜରବନ୍ଦୀ ହୋଇ ରହିଲେ ବିପ୍ଳବୀ ସୁଭାଷ ଚନ୍ଦ୍ର ବୋଷ। 1940 ମସିହାର କଥା। କଲିକତାର ଏଲଗିନ୍ ରୋଡ ଘରେ ନଜରବନ୍ଦୀ ଥିଲେ ବିପ୍ଳବୀ ସୁଭାଷ। ଚାରିପଟେ ପୋଲିସ ପଇଁତରା। କିନ୍ତୁ କେଉଁଦିନ କେତେବେଳେ କିପରି ସେ ଘର ଭିତରୁ ମହମ୍ମଦ ଜିଆଉଦ୍ଦିନ ବେଶରେ ବିପ୍ଳବୀ ସୁଭାଷ ଖସି ଚାଲିଗଲେ, ଇଂରେଜ ପୋଲିସ ତାର ସୁରାକ ପାଇନଥିଲା। ଇଂରେଜ ଜାତି ଧୂର୍ତ୍ତ ଜାତି, ତଥାପି ସୁଭାଷଙ୍କ ପଳାୟନ ଥିଲା ତାଠାରୁ ମଧ୍ୟ ଧୂର୍ତ୍ତ। ଗୋଟିଏ ଜବରଦସ୍ତ ଚ୍ୟାଲେଞ୍ଜ। ଯେଉଁଦିନ INA ରେଡ଼ିଓରୁ ସୁଭାଷ ଗର୍ଜି ଉଠିଲେ, "ଆମି ସୁଭାଷ ବୋଲଛେନ୍", ସେଦିନ ସାରା ବିଶ୍ୱରେ ଭୂକମ୍ପନ ହେଲା। ଆରବ ସାଗରରେ ସୁନାମି ଉଠିଲା। ଆଜାଦ ହିନ୍ଦ ଫୌଜ ଗଢ଼ା ହେଲା। ଭାରତର ମୁକ୍ତିକାମୀ ଜନସାଧାରଣଙ୍କୁ ନେଇ ଫୌଜୀମାନଙ୍କ ଭିତରେ ଥିଲେ ଅନେକ ଓଡ଼ିଆ। କର୍ଣ୍ଣେଲ ବଜ୍ରମୋହନ ପଟ୍ଟନାୟକ, ଡାକ୍ତର ବୀରକିଶୋର ଭୂୟାଁ, କୃଷ୍ଣଚନ୍ଦ୍ର ତ୍ରିପାଠୀ, କୋରାପୁଟର ଆଦିବାସୀ ଯୁବକ ପୁକୁଲ ମାଝୀ, ଭୋବନୀ ରଣା, ତିନୋଟି ଓଡ଼ିଆ ଝିଅ ମଧ୍ୟ ଥିଲେ କାନ୍ତି, ସୁନୀତି ଓ ଉର୍ମିଳା। 1942ର ଅଗଷ୍ଟ ବିପ୍ଳବ ପରେ 1944 ମସିହାରେ ନେତାଜୀଙ୍କ ନବଗଠିତ ଆଜାଦ ହିନ୍ଦ ଫୌଜ ଇଂରେଜ ସୈନ୍ୟଙ୍କୁ ଅନେକ ଯୁଦ୍ଧକ୍ଷେତ୍ରରେ ପରାସ୍ତ କରିଥିଲେ। ଆସାମର ନାଗା, ଖାସି, ଜୟନ୍ତିଆ ପାହାଡ଼ରୁ ପ୍ରତିଧ୍ୱନିତ ଶୁଭିଲା "ଦିଲ୍ଲୀ ଚଲୋ"। ତାର ଅନୁରୂପ କମ୍ପନ ସୃଷ୍ଟି ହେଲା ଲଣ୍ଡନ ସହରରେ, ନ୍ୟୁୟର୍କରେ ଓ ମେଘାସନରେ। 40 କୋଟି ଭାରତୀୟ ଜାଣିଶୁଣି ବୁଝିସୁଝି ମରଣକୁ ବରଣ କଲେ, ନିଆଁକୁ ଡେଇଁଲେ। ସେ ନିଆଁ ଇଂରେଜ ଶାସନକୁ ପୋଡ଼ି ଜାଳି ଭସ୍ମ କରିଦେଇଥାନ୍ତା, କିନ୍ତୁ ଅକାଳରେ ବଜ୍ରପାତ ହେଲା। ତାଇହୋକ ବିମାନ ଘାଟିରେ ସୁଭାଷଙ୍କର ମୃତ୍ୟୁ ହେଲା। କିନ୍ତୁ କେତେକ କହୁଛନ୍ତି ନେତାଜୀ ଜୀବିତ। ଆଜି ମଧ୍ୟ କୋଟି କୋଟି କଣ୍ଠରୁ ଶୁଣାଯାଉଛି, "ନେତାଜୀ ଅମର ରହେ, ନେତାଜୀ ଜିନ୍ଦାବାଦ"। ତ ଫ୍ରେଣ୍ଡସ୍, ଏହା ଥିଲା ଯାହାକି ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଉପଲକ୍ଷେ ଭାଷଣଟି। ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।